ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଇଏ ହେଉଛନ୍ତି ସେହି ଜଗତ ସମ୍ରାଟ ବିଶ୍ୱବନ୍ଦୀୟ ବିଶ୍ୱବ୍ୟାପକ ସର୍ବନିୟନ୍ତା ସର୍ବାଧାର ତମାଦି ଦେବ ପୁରୁଷ ପୁରାଣ ତମସ୍ଵ ବିଶ୍ୱସ୍ୟ ପରମ ନିଧାନମ୍ ତମାବ୍ୟୟ ଶାଶ୍ୱତ ଧର୍ମ ଗୁପ୍ତା ସନାତନ ସ୍ୱଂ ପୁରୁଷୋ ମତୋ ମେ। ଆପଣ ସେଇ ସନାତନ ପୁରୁଷ, ଆପଣ ସେଇ ଆଦିଦେବ, ଆପଣ ସେଇ ପୁରାଣ ବର୍ଣ୍ଣିତ ପ୍ରତିଟି ପୁରୁଷ ଯିଏ ଦାରୁ ବ୍ରହ୍ମ ସ୍ୱରୂପ ଭିତରେ, ଦାରୁ ବ୍ରହ୍ମ ବିଗ୍ରହ ଭିତରେ, ଏ ଅଧାଗଢ଼ା ସ୍ୱରୂପ ଭିତରେ ପୂର୍ଣ୍ଣ ବ୍ରହ୍ମତ୍ୱର ପ୍ରତିଟି ଲୀଳାକୁ ଆପଣ ସମ୍ପାଦନ କରୁଛନ୍ତି। କାଳିଆ ସାମନ୍ତ ବର୍ତ୍ତମାନ ଚାରମାଳ ଉପରେ ନନ୍ଦିଘୋଷ ରଥ ଉପରକୁ ଧୀରେ ଧୀରେ ପଣ୍ଡା ସେବକମାନଙ୍କ ସହିତ ସମସ୍ତ ସେବକମାନଙ୍କ ସହିତ ବର୍ତ୍ତମାନ ଧୀରେ ଧୀରେ ଆଗକୁ ନୁହଁ ଉପରକୁ ଚାଲୁଛନ୍ତି ନନ୍ଦିଘୋଷ ଉପରକୁ। ଏହାକୁ ଭକ୍ତ ସାଲବେଗ ମନରେ ଗୋଟେ ଭାବିଲେ, କାଳିଆ ଗୋଟିଏ ପାହୁଣ୍ଡ ପକେଇ ଗର୍ଭଗୃହ ଭିତରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଲାଣି। ତାର ଅଙ୍ଗରେ ଶ୍ରମଝାଳ ଟିକେ ଝରି ପଡୁଛି, ତାର ମୁହଁ ଘର୍ମାକ୍ତ ହେଇଗଲାଣି, ଝାଳ ଯୁକ୍ତ ହେଇଗଲାଣି। ମନରେ ଭାବୁଛନ୍ତି କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିଲ ପତନି କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଭାବନାଟା ଦେଖନ୍ତୁ, ଭାବନା ପହଞ୍ଚି ଯାଇଛି ସେଦିନର ଦ୍ୱାପର ଯୁଗର ଯମୁନା କୂଳ ନିକଟରେ। କୃଷ୍ଣ ଭଗବାନ ଶ୍ୟାମ ସୁନ୍ଦର ସତେ ଯେପରି ଯମୁନାର ଜଳରୁ ସ୍ନାନ କରି ଉଠୁଛନ୍ତି, ଯମୁନାର କଳା ରଙ୍ଗର ପାଣି ଥପ ଥପ ହେଇ ତାଙ୍କ ଦେହରୁ ନିଗିଡ଼ି ପଡୁଛି। ଠିକ ତଦନ ରୂପ କାଳିଆ ସାମନ୍ତ ବର୍ତ୍ତମାନ ପହଣ୍ଡି ବିଦାୟ କରି ତାର ଶ୍ରୀଅଙ୍ଗରୁ ସତେ ଯେପରି ସେଇ କଳାବର୍ଣ୍ଣର ସ୍ୱେଦ କଳାବର୍ଣ୍ଣର ଝାଳ ଖସି ପଡୁଛି। କି ଭାବନାର ସେ ହଉଛନ୍ତି ଭାବନାର ଭାବଗ୍ରାହୀ, ସେ ହଉଛନ୍ତି ପ୍ରତିଟି ଚିନ୍ତନର ଚିନ୍ତାମଣି ପୁରୁଷ। କାରଣ ତା ନିକଟରେ ସେ ଭାବରେ ଅର୍ଥାତ୍ ଭାବଗ୍ରାହୀ ଭାବରେ ବନ୍ଧା, ଯାହାକୁ ଅଚ୍ୟୁତାନନ୍ଦ ଲେଖିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେ ହଉଛନ୍ତି ସେଇ ଭକ୍ତ ବତ୍ସଳତା, ସେ ହଉଛନ୍ତି ସେଇ ଭାବଗ୍ରାହିତା, ଯୋଉ ଭାବନାକୁ ଗ୍ରହଣ କରି ଭାବଗ୍ରାହୀର ସ୍ୱରୂପ ନେଇ ଆଜି ସେ ରାଘବ ଦାସର ଟାହିଆକୁ ଧାରଣ କରିଛନ୍ତି। ଆଜି ଯୋଉ ଦଇତା ସେବକ ମାନେ ଆପଣ ଦେଖୁଛନ୍ତି, ସେଦିନ ବିଶ୍ୱାବସୁର ଭାବନାକୁ ନେଇ ଆଜି ଦଇତା ସେବକ ତାର ଆତ୍ମ ପରିବାର ପରି ନିଜର ସ୍ୱୟଂ ସେବକ ପରି ଏହି ମାସଟି ସତେ ଯେପରି ତାଙ୍କ ପାଇଁ ଉଦ୍ଦିଷ୍ଟ। ଆପଣ ଦେଖିବେ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବରୁ ତ୍ରୟୋଦଶୀ ତିଥିରୁ ଦଇତା ମାନେ ଯୋଉ ପ୍ରବେଶ ହୁଅନ୍ତି, ବର୍ତ୍ତମାନ ସେଇଦିନ ଠାରୁ ସ୍ନାନ ପୂର୍ଣ୍ଣିମା ଏବଂ ଅନବସର ଗୃହରେ ରହିଥିବା ଯୋଉ ସେବା, ବର୍ତ୍ତମାନ ରଥଯାତ୍ରାର ଯୋଉ ସେବା, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ବାହୁଡା ଯାତ୍ରା, ପୁଣି ରଥାରୂଢ ଅବସ୍ଥାରୁ ଯାଇ ପୁଣି ସିଂହାସନାରୂଢ ହେବା ପର୍ଯ୍ୟନ୍ତ ଦଇତା ସେବକ ମାନେ ବର୍ଷକର ଏଇ ମାସକ ଯାକ ସେବା ସହିତ ସେ ଯୁକ୍ତ ହେଇଥାନ୍ତି କାଳିଆ ନାଗରର ଶ୍ରୀଅଙ୍ଗ ସହିତ। ବର୍ଷ ସାରା ଆଉ ତାଙ୍କର ଅଲଗା ସେବା ନଥାଏ, କିନ୍ତୁ ଏହା ହିଁ ହଉଛି ତାଙ୍କର ମୁଖ୍ୟ ସେବା। ଯେଉଁ ସେବା ଭିତରେ ଥାଏ ଆତ୍ମୀୟତା ବୋଧ, ଯେଉଁ ସେବା ଭିତରେ ଥାଏ ଭାବର ବୋଧଗମ୍ୟତା, ଯେଉଁ ସେବା ଭିତରେ ଥାଏ ନିଜର ମଣିଷପଣିଆ, ନିଜ ଆତ୍ମୀୟତାର ଅନୁଭବର ଦିବ୍ୟ ପରାକାଷ୍ଠା, ଦିବ୍ୟ ଗଭୀରତା, ତାହା ହିଁ ଆମକୁ ସୂଚିତ କରୁଛି। ବର୍ତ୍ତମାନ ଚାରମାଳ ଉପରକୁ ବିଜେ କରୁଛନ୍ତି, ପୀଠ ଉପରକୁ ବିଜେ କରୁଛନ୍ତି, ରଥର ପୀଠ ଉପରେ ପହଞ୍ଚି ନାହାନ୍ତି। କାଳିଆ ନାଗର ଗୋଟିଏ ପାହାଚ ଆଗକୁ ଉଠୁଛି। ଏଇଠି ଯଦୁମଣି ଗୋଟେ ଏଭଳି ଶବ୍ଦଟି ବ୍ୟବହାର କଲେ କାଳିଆ ନାଗର ପାଇଁ, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି।
ଚାଲୁଣି କରାଏ କାଳିଆ ମୁହଁକୁ ଚାଲୁଣି କରାଏ ମାନେ କାବ୍ୟିକ ପରମ୍ପରାର ଉପମା ନୁହେଁ, ଇଏ ହଉଛି ଭାବ, ଇଏ ହଉଛି ମନ ଭିତରେ କାଳିଆ ପ୍ରତି ଥିବା ଆତ୍ମୀୟତା ବୋଧର ଇଏ ହଉଛି ଉପମିତ ପରିଭାଷାର ଶବ୍ଦାବଳୀର ବିନ୍ୟାସ ମାତ୍ର। ଅଣ୍ଡା ରନ୍ଧା ଭାତ ଗଣ୍ଡା କଷେ ଯେବେ ନୟନେ ଦିଅଇ ଦେଖି ଅଣ୍ଡାରି ତାଙ୍କ ଠାରୁ ନେଇ ବ୍ରାହ୍ମଣେ ଦିଅନ୍ତି ନେତ୍ରରେ, ଅର୍ଥାତ୍ ସେ ମୁଖରେ ସତେ ଯେପରି ସେ ରନ୍ଧା ମାର ହାତ ରନ୍ଧାକୁ ଲକ୍ଷ୍ମୀ ସାମନ୍ତାଣୀଙ୍କର ହାତ ରନ୍ଧା ପ୍ରସାଦକୁ ସେ ଆଖିରେ ଦେଖିକରି ସତେ ଯେପରି ଥାଏ। ତାର ଭାବନା ଭିତରେ ରୁଦ୍ଧିମନ୍ତ ହେଇଛି। ଘଣ୍ଟୁଆ ସେବକମାନେ ଘଣ୍ଟର ନିନାଦରେ ତାକୁ ଅଭିବାଦନ ଜଣାଉଛନ୍ତି। ଘଣ୍ଟ ସବୁ ଘଣ୍ଟୁଆ ସେବକମାନଙ୍କ ମନରେ ଯୋଉ ଅଭିପ୍ସା, ତାଙ୍କ ଭିତରେ ଯୋଉ ଉତ୍କଣ୍ଠା, ତାଙ୍କ ଭିତରେ ଯୋଉ ଆବେଗ, ଆସୁଛନ୍ତି ନା ଘଣ୍ଟା ସେବକ ଘଣ୍ଟୁଆରୀ ସେବକମାନେ ଘଣ୍ଟ ବଜଉଛନ୍ତି, ତୁରୀ ବାଜୁଛି, ମର୍ଦ୍ଦଳ ବାଜୁଛି, ସେବକମାନେ ସେବା କରୁଛନ୍ତି, ଆଲଟ ପଡୁଛି, ଚାମର ପଡୁଛି, ବୈଜୟନ୍ତ୍ରୀ ଯେ ସେ ବୈଜୟନ୍ତ୍ର ବାଜାକୁ ସେ ବଜଉଛି। ଇଏ ହଉଛି କଣ ନା ଏକ ରାଜକୀୟ ଆଡମ୍ବର, ଏକ ରାଜକୀୟ ପରିପାଟି। ଏ ବିଶ୍ୱ ସାମନ୍ତଙ୍କ ନିକଟରେ ଏହା ଯିଏ ବିଶ୍ୱର ସମ୍ରାଟ, ଯିଏ ବିଶ୍ୱର ହଉଛି ନାୟକ, ଯିଏ ବିଶ୍ୱର ନିୟାମକ ପୁରୁଷ, ତାଙ୍କ ନିକଟରେ ଏହା ଏକ ସାମାନ୍ୟ ମାତ୍ର। ଅର୍ଥାତ୍ ମଣିଷ ଭାବରେ ଯଥା ଦେହେ ତଥା ଦେହେ ନ୍ୟାୟରେ ତାଙ୍କର ଶ୍ରୀଅଙ୍ଗ ଯେପରି ସୁରକ୍ଷିତ ରହିବ, ଶ୍ରୀଅଙ୍ଗ ଯେପରି ଆନନ୍ଦର ଯୁକ୍ତ ସହିତ ରଥାରୂଢ଼ ହେଇପାରିବେ, ସେ ସେବକମାନେ ସେ ଦୃଷ୍ଟିରେ ଲାଗିଛନ୍ତି। କାରଣ ଆପଣମାନେ ଦେଖିବେ ଚାରମାଳର ସୀମିତ ପରିଧି ଭିତରେ ବିଶ୍ୱ ସାମନ୍ତଙ୍କୁ ସେବ୍ୟ ସେବକ ଏଠି ଏକ ହେଇଯାଇଛନ୍ତି। ତୁ ଆମର, ଆମେ ତୋର, ଏହି ଭାବନା ନେଇ କାଳିଆକୁ କିଏ ପଛପଟେ, କିଏ ଆଗପଟେ, କିଏ ବାମ ପଟେ, କିଏ ଦକ୍ଷିଣ ପଟେ, ଧୀରେ ଧୀରେ ଶ୍ରୀଅଙ୍ଗକୁ ଯେପରି ବାଧା ନ ହୁଏ, ଶ୍ରୀଅଙ୍ଗ ଯେପରି ଲୁଟି ନ ପଡନ୍ତି, ତା ପାଇଁ ସମସ୍ତେ ସତର୍କ। ଏହାକୁ ଆପଣ ପହୁଣ୍ଡ କହୁଛନ୍ତି ପରା, ଇଏ ହଉଛି ପଦହୁଣ୍ଡନ। ପ୍ରକୃତ ପହୁଣ୍ଡ ଅର୍ଥାତ୍ ଗୋଟିଏ ଗୋଟିଏ ପାହୁଣ୍ଡ, ଗୋଟିଏ ଗୋଟିଏ ପାଦ। ଆମେ ଯାହାକୁ ଓଡ଼ିଆରେ କହୁ ନା କେଇ ପାଦ କିରେ, ନା ଏତିକି ପାଦ, ଅର୍ଥାତ୍ ଏଇ ଯୋଉ ଗୋଟିଏ ପାଦରୁ ଆଉ ଏକ ପାଦ ପର୍ଯ୍ୟନ୍ତ ପକେଇବା ପରେ ଯୋଉ ଦୂରତା, ତା ନାଁ ହଉଛି ପହୁଣ୍ଡ। ତେଣୁ ଏଇ ପହୁଣ୍ଡେ ପହୁଣ୍ଡେ ଅର୍ଥାତ୍ ଗୋଟିଏ ଗୋଟିଏ ପାଦ ବିନ୍ୟାସ କରି ସତେ ସେ ଯେପରି ଆଗକୁ ଆଗକୁ କାଳିଆ ସାମନ୍ତ ଯାଉଛି। କେବଳ ସେତିକି ନୁହେଁ, ଯୋଉ କଳା ଡୋଳାଟି ଆମକୁ ଦୃଶ୍ୟମାନ ହେଉଛି, ଆମର ପଞ୍ଚସଖା ଯୁଗର ମତ ବଳରାମ ଦାସ ଏଭଳି ଶବ୍ଦଟିଏ ଲିଖିଲେ। ସେ ସବୁବେଳେ ଯୋଗ ମାର୍ଗ, ସେ ଥିଲେ ଯୋଗାଙ୍ଗ, ସେ ଥିଲେ ଯୋଗମୂର୍ତ୍ତି ଯୋଗେଶ୍ୱର ବିଗ୍ରହଙ୍କୁ ସେ ଯୋଗ ମାର୍ଗର କଥାଟିଏ ଲେଖିଲେ। ଡୋଳା ଭିତରେ ଶ୍ରୀ ବଳଭଦ୍ର ଅଟେ ସେହୁ, ତଥି ଉପରେ କଳା ଦେହୁ ସୁଭଦ୍ରା ତାକୁ ରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାକୁ ଚିହ୍ନ। ଆପଣ ଦେଖୁଛନ୍ତି ସେ କଳା ଚକାଡୋଳା ଭିତରେ ତ୍ରିମୂର୍ତ୍ତିର ବିନ୍ୟାସ କରିଛନ୍ତି ସେଠିକାର ମତ ବଳରାମ ଦାସ। ପ୍ରଥମେ ଜଗନ୍ନାଥଙ୍କର ଶ୍ରୀ ଚକ୍ଷୁ ଭିତରେ ଯେ ଯେଉଁ ଚକ୍ଷୁ ହଉଛି ଜଗତର, ଗୋଟିଏ ହଉଛି ସୂର୍ଯ୍ୟ ରୂପକ ଚକ୍ଷୁ, ଗୋଟିଏ ହଉଛି ଚନ୍ଦ୍ର ରୂପକ ଚକ୍ଷୁ। ଏ ଉଭୟ ସ୍ୱରୂପକୁ ସହସ୍ରେଷୁ ଭବେତ୍ ଯୁଗପଦୁକ୍ତିକା ଯଦି ଭା ସଦୃଶୀ ସା ସ୍ୟାତ୍ ଭାସସ୍ତସ୍ୟ ମହାତ୍ମନଃ। ଏକକାଳୀନ ସହସ୍ର ସୂର୍ଯ୍ୟ ଉଦିତ ହେଲେ ଯେଉଁ ଆଭାକୁ ଧାରଣ କରନ୍ତି, ଇଏ ହଉଛି ସେଇ ଆଭା, ଇଏ ହଉଛନ୍ତି ସେଇ ଜ୍ୟୋତି ପୁରୁଷ, ଇଏ ହଉଛନ୍ତି ସେଇ ଜ୍ୟୋତିକୁ ଆଧାର ଧାରଣ କରିଥିବା ପରମ ବ୍ରହ୍ମ ପରମ ନାୟକ। ତେବେ ଆମମାନଙ୍କ ନିକଟରେ ଦାରୁ ରୂପକୁ ଧାରଣ କରି ଖଣ୍ଡନାଥ ସର୍ବ ଦୁଃଖାନମ୍ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ ଦାରୁ ରୂପୋ ହି ପରମ ବ୍ରହ୍ମ ଭିଦୀୟତେ ସ୍କନ୍ଦ ପୁରାଣ କହିଲେ। ଖଣ୍ଡନାଥ ସର୍ବ ଦୁଃଖାନମ୍, ଗୋଟିଏ ଗୋଟିଏ ପାହୁଣ୍ଡ ଆଗକୁ ଆସୁନାହାନ୍ତି ଯେ ଜଗତର ପ୍ରତିଟି ଦୁଃଖକୁ ଧୀରେ ଧୀରେ ଅପନୋଦନ କରୁଛନ୍ତି। ତସହିତ କେବଳ ଦୁଃଖକୁ ଅପନୋଦନ କରୁନାହାନ୍ତି, ଅଖଣ୍ଡ ଆନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ସମସ୍ତଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ସ୍ୱଭାବତ ଦାରୁ ରୂପ
चैतन्य को टेकी कचाड़ी देते जगन्नाथ महाप्रभु जे तू मोर भक्त तू विराजमान करिचु पश्चिम बंगरू आसी मत दर्शन करने तू आत्महत्या करने को जाऊँ भक्त मोर भाव को प्रचार कर मोर भक्ति को प्रचार कर मोर कथा को प्रचार करे चैतन्य पदभंग धीरे धीरे आगे आसवे रथर पावन सजाई चारमाल को गोटे पर गोटे माल अतिक्रम कर गोटे पर गोटे पावत अतिक्रम कर से आसवे यही रथ उपरकू आपण मानक दर्शन देवा रीतिनीति सांस्कृतिक विचारधारा एवं समस्त गौरव उपचार क्रीड़ा माध्यम महाप्रभु से तत्व से जगन्नाथ तत्व बलभद्र तत्व एटी सामाजिक परंपरा भितर आमर कथा नारद आसी पहुंचले महाप्रभु जगन्नाथ विराजमान करते जगन्नाथ महाप्रभु नारद आसी पचार प्रभु आपन तो बहन आपन तो अन्तर्यामी पुरुष प्रभु को जो बंधन होती खावा को बांटते प्रभु जो संतोष तुलसीदास जो प्रभु को राम रूप दर्शन करने प्रभु जब राम रूप दर्शन देते आपण मैंने जब प्रभु को जो रूप दर्शन करते भक्तमंडली वर्तमान महाप्रभुंर आरती नैवेद्य को आपण उद्देश्य समर्पण कले गजपति महाराज एवं या परवर्ती पर्याय पंडित सुरेन्द्रनाथ दास शर्मा बर्तमान 2 मिनिट मध्य आप आशीर्वाद रखु शुभंकर जेना शुभंकर जेना ये अवसर में डाकुची आमर सुकांत प्रधान जे कि अच्छा डेप्यूटी मैनेजर आमर मेडिकल अच्छा सुकांत प्रधान महोदय को डाकुची जे स्वास्थ्य विभाग अच्छा डेप्यूटी मैनेजर आनंदित आह्लादित अनुरोध करी शांति श्रृंखला रथयात्रा पालन करवा गोटे संस्कृति जगन्नाथ संस्कृति जहाँ गोटे राज्य को बांधि रखी जहाँ समग्र विश्व को बांधि रखी संस्कृति की आम शिखा संस्कृति के आगे नवा यह अनुरोध करी जगन्नाथ जय जगन्नाथ माँ मैंने भाई मैंने आपण मैंने भक्तवृंद समस्त आसुच्च उत्कल प्रसंग मात्र 5 टंका विनिमय ग्रहण करूँ एकाथर छकरे रखी दिया भोग हम डाण बिके दियो छकरे पूरा सारी छकरे रही आनंद भोग जीव बाबू आओ टिके चल हरि बोल
चैतन्य को टेकी कचाड़ी देते जगन्नाथ महाप्रभु जे तू मोर भक्त तू विराजमान करिचु पश्चिम बंगरू आसी मते दर्शन करने तो आत्महत्या करने को जाऊँ भक्त मोर भाव को प्रचार कर मोर भक्ति को प्रचार कर मोर कथा को प्रचार करे चैतन्य।